ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ରାଜଧାନୀର ହଜାର ହଜାର ସଂଖ୍ୟାର ଅଙ୍ଗନବାଡ଼ି କର୍ମୀମାନେ ରାଲି କରୁଥିଲେ 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୋରଦାର ବିକ୍ଷୋଭ ଚାଲିଥିଲା। ତେବେ ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏ ପୂରଣ ହୋଇନଥିଲା। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ସରକାରଙ୍କର ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଙ୍ଗନବାଡ଼ି ଦିଦିମାନଙ୍କର ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି। ବିଧାନସଭା ସମ୍ମୁଖରେ ଜୋରଦାର ବିକ୍ଷୋଭ ଚାଲିଥିଲା ଯେ ଏପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା ହୋଇନାହିଁ। ସହାୟିକାଙ୍କୁ ମାସିକ 9,000 ଟଙ୍କା ଓ କର୍ମୀଙ୍କୁ 18,000 ଟଙ୍କା ଦରମା ଦିଆଯାଉ ବୋଲି ଦାବି ହେଉଥିଲା। ଗତଥର ଅଙ୍ଗନବାଡ଼ି କର୍ମୀମାନେ ଲଗାତାର 86 ଦିନ ଆନ୍ଦୋଳନ ଚଳାଇ ଆସିଥିଲେ। ସରକାରଙ୍କ ସହ ଆଲୋଚନା ପରେ ମିଳିଥିଲା ଲିଖିତ ପ୍ରତିଶ୍ରୁତି। ତେବେ ଦିନିକିଆ ଆନ୍ଦୋଳନ ପରେ ରାଜ୍ୟ ସରକାରଙ୍କ ସହ ସଂଘର ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଛନ୍ତି ଯେ ପ୍ରତିଶ୍ରୁତି ପୂରଣ ଦିଗରେ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ଚକାଜାମ୍ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ସଂଘ। ତେଣୁ ପୁଣି ଥରେ ଦିନିକିଆ ଆନ୍ଦୋଳନ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି ନିଖିଳ ଓଡ଼ିଶା ମହିଳା ଅଙ୍ଗନବାଡ଼ି କର୍ମଚାରୀ ସଂଘ ଓ ଅଙ୍ଗନବାଡ଼ି ଦିଦିଙ୍କ କହିବା କଥା କି ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ଅଙ୍ଗନବାଡ଼ି କର୍ମୀଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାର ସେମାନଙ୍କର ଦାବି ପୂରଣ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ ବୋଲି କହୁଛନ୍ତି। ତେବେ କୁହାଯାଉଛି କି ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗନବାଡ଼ି ଦିଦିମାନଙ୍କର ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି। ବହୁତ ଜଲ୍ଦି ଅଙ୍ଗନବାଡ଼ି ଦିଦିଙ୍କର ସମସ୍ତ ଦାବି ହେବ ପୂରଣ। ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟରେ ଲେଖିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, କମେଣ୍ଟ କରିଦେବେ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ।